ବର୍ଗର୍ ନାଁରୁ ଏକା ଛୁଆମାନଙ୍କର ଲାହା ଥିବାର ଷ୍ଟାର୍ଟ ହେଇଯାଏସି, ଆଉ ବଡ଼ମାନଙ୍କୁ ବି ବହୁତ ଲୋକ ପସନ୍ଦ ଆସି। ତ ଗୋଟେ ଭିଡ଼ିଓ ଥି ଯଦି ଚିକେନ୍ ଆଉ ଭେଜ୍ ଦୁହି ବର୍ଗର୍ ଶିଖିଯିମା, କେତେ ଭଲ ଲାଗ୍ବା ଭାବି ପାରୁନ୍। ତ ଚାଲୁନ୍ ଆଜି ଶିଖାମି ଚିକେନ୍ ବର୍ଗର୍ ଆଉ ଭେଜ୍ ବର୍ଗର୍ ଗୋଟେ ହିଁ ଭିଡ଼ିଓ ଥି। ସବସ୍କ୍ରାଇବ୍ କେନ୍ତା କରସନ୍, ଲାଇକ୍ କେନ୍ତା କରସନ୍, ଆଉ କମେଣ୍ଟ କେନ୍ତା କରସନ୍, ସବୁଥିର ପ୍ରୋସିଜର୍ ବତଉଛେ। ୟୁଟ୍ୟୁବ୍ ଖୁଲ୍ବେ, ଇନ ସର୍ଚ୍ଚ କରବେ ସମ୍ବଲପୁରୀ ବ୍ଲଗ୍ ମୋନାଲିସା ଦାସ। ଆଉ ସର୍ଚ୍ଚରେ କ୍ଲିକ୍ କରିଦେବେ, ଦେଖିବେ ମୋର ଭିଡ଼ିଓ ମାନେ ଆସିଯିବା। ଯେନ୍ ବି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଇଚ୍ଛା ହେଉଛେ ସେଥିରେ କ୍ଲିକ୍ କରିଦେବେ। ଦେଖୁନ୍ ଏ ଜାଗାରେ ମୁଇଁ ସେକେଣ୍ଡ ଭିଡ଼ିଓ, ଯେହେତୁ ମୋର ପୋର୍ଟଟା ଅଛେ, ମୁଇଁ ସେଟା ବାହାର କଲି, ଲୋଡ଼ିଂ ହେଇଗଲା। ଏହେଦେ ଦେଖୁନ୍ ଇ ସବସ୍କ୍ରାଇବ୍ଟା ଲାଲ୍ ଅଛେ, ବୋଇଲେ ଆପଣ ସବସ୍କ୍ରାଇବ୍ ନି କର୍ବାର୍ ତାଲି। ଇଥି କ୍ଲିକ୍ କରିଦେବେ, ଆଉ ଇ ସାଇଟ୍ରେ ଯେନ୍ ବେଲ୍ ବାହାରିଲା ହେଟାକେ କ୍ଲିକ୍ କରିଦେବେ ଆର୍ ଅଲ୍ କରିଦେବେ। ଅଲ୍ କରିଦେଲେ କାଁ ହେବା, ମୁଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼୍ମି ଆପଣଙ୍କର ଥି ସେଟା ବାହାରବା। ଆଉ ଇନ ଯେନ୍ ହାଚିହ୍ନା ଅଛେ ଇଥିରେ କ୍ଲିକ୍ କରିଦେବେ ବୋଲେ ଇଟା ଗୋଟେ ଲାଇକ୍ଟେ ମୋତେ ମିଳିଗଲା। ହେନ୍ତା ମୋର ବାକି ଭିଡ଼ିଓ ମାନେ ଦେଖ୍ବାକେ ଚାହୁଁଛନ୍ ବୋଲେ ହେନ ଯେନ୍ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍ ଲେଖା ହେଇଛେ ହେଥି କ୍ଲିକ୍ କରିବେ ବୋଲେ ଏଇଟା ଲିଷ୍ଟ ବାହାରବା। ଆଉ ମୋର ଟୋଟାଲ ଭିଡ଼ିଓରେ କ୍ଲିକ୍ କରିବେ ବୋଲେ ସବୁ ଭିଡ଼ିଓ ଆଜ ତକ ଯେତେ ବି ପ୍ରାୟ ପ୍ରାୟ 95 ପାଖାପାଖି ଭିଡ଼ିଓ ବନାଲିନ, ସବୁ ଭିଡ଼ିଓ ଆପଣ ଦେଖିପାରବେ, ଷ୍ଟାର୍ଟିଂଟା ମାନେ ବି ଦେଖିପାରବେ। ଆଉ ସବୁବେଲେ ଇ ସବସ୍କ୍ରାଇବ୍କେ ନାଇଁ ଚିପ୍ବେ, ଥରେ ଚିପିଦେଲେ ବେଲେ ଲାଇଫ୍ ଟାଇମ୍ ହେଇଗଲା, ବାର ବାର ସେଟା ଚିପ୍ବେ ବେଲେ ଅସୁବିଧା ହେବା। ନେକ୍ସଟ କମେଣ୍ଟ କେନ୍ତା କରିବେ ଏନ୍ତା ତଲ୍କେ ଆସ୍ବେ, ଆଉ କମେଣ୍ଟ ଯେନ୍ ଲେଖା ହେଇଛେ ସେନ ଯାହା ବି ଗୋଟେ କମେଣ୍ଟଟେ ଟାଇପ୍ କରବେ, ଯାହା ବି ଆପଣଙ୍କୁ ଭଲ ଖରାପ ଲେଖ୍ବାର ଅଛେ, ଆଉ ଯେ ଏଣ୍ଟର ମାରିଦେବେ ମୁଇଁ ସେ କମେଣ୍ଟଟା ପାଇଯିମି। ଏନ୍ତା କରି ଲାଇକ୍ କରସନ୍, ସବସ୍କ୍ରାଇବ୍ କରସନ୍, ଆଉ କମେଣ୍ଟ କରସନ୍। ହୋପ୍ ଆପଣମାନଙ୍କୁ ବୁଝା ପଡ଼ିଯାଇଥିବା। ପ୍ଲିଜ୍ ଏନ୍ତା ହେଲେ ଯଦି ସବସ୍କ୍ରାଇବ୍ ନାଇଁ କରି ଟିକେ ଚେକ୍ କରିକରି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଟ୍ରାଏ କରସିଁ ସବୁବେଲେ ଭଲ ଭଲ ଭିଡ଼ିଓ ୟୁଟ୍ୟୁବ୍ରେ ଛାଡ଼୍ବାର୍ ଲାଗି। ଚାଲୁନ୍ ବନାମା ଆଜି ଦୁଇ ପ୍ରକାର ବର୍ଗର୍, ଗୋଟେ ହେଉଛେ ଭେଜ୍ ବର୍ଗର୍ ଆଉ ଗୋଟେ ହେଉଛେ ଚିକେନ୍ ବର୍ଗର୍। ଇଟା ଚିକେନ୍ରେ ହଲ୍ଦି ଟିକେ ଦେଇକିନା ଇଟାକେ ଗ୍ରାଇଣ୍ଡିଂ କରିଦେଇଛେ, ଆଉ ଇଟା ଖାଲି ମୁଇଁ ଆଳୁ ନେଇଛେ। ତ ପହିଲା ଦେଖୁ ଭେଜ୍ ବର୍ଗର୍ରେ, ଇଟା ମୁଇଁ ବିମ୍ସକେ ପୁରା ସାଙ୍ଗେ ସାଙ୍ଗ କରି କାଟିଛେ, ଆଉ ଏଥିରେ ପକେଇ ଦଉଛେ। ଟିକେ ପକଉଛେ ସିମଲା ମିର୍ଚା, ଆଉ ଟିକେ ପକଉଛେ ଗାଜର, ଆଉ ଚିକେନ୍ ବର୍ଗର୍ ଲାଗି ମୁଇଁ ନେଇଛେ ସିମଲା ମିର୍ଚା ଆଉ ଗାଜର, ବିମ୍ସ ମୁଇଁ ଏଥିରେ ନାଇଁ ଦିଏ। ଇଥିରେ ପକାମି ଗୋଟେ ଚାମଚ ବେସନ, ଆଉ ଇଥିରେ ବି ପକାମି ଗୋଟେ ଚାମଚ ବେସନ, ଇଥିରେ ପକାମା ଗୋଟେ ଚାମଚ ଆରାରୁଟ ପାଉଡର, ଅଧା ଚାମଚ ଇନଫ୍ୟାକ୍ଟ, ଆଉ ଇଥିରେ ବି ପକାମା ଅଧା ଚାମଚ ଆରାରୁଟ ପାଉଡର। ଚିକେନ୍ ବର୍ଗର୍ର ପେଟିସ୍ରେ ମୁଇଁ ଇଟା ପିଆଜ ସାନ ସାନ କରି ପକେଇଦେଲି, ଟିକେ ଟିକେ ପକାମା ଲଙ୍କା ଗୁଣ୍ଡ, ଆଉ ଟିକେ ପକାମା ଲୁଣ, ଇତାକେ ସାଇଡ଼୍ରେ ରଖିଦଉ, ଆଉ ଇତାର କାମଟା ପହିଲା ଆମେ କରିଦଉ। ଇଥିରେ ଟିକେ ଲାଗ୍ବା ପାଣି, ଇଟା ବି ହେଇଗଲା ରେଡ଼ି। ତ ଏବେ ଆମର ଭେଜ୍ ବର୍ଗର୍ ଲାଗି ଟିକି ବନାମା, ଇଟା ଟିକେ ବେଲ ରଖିଦେଲାକେ ପୁରା ସେଟ୍ ହେଇଗଲାନ। ଇଟା ଏନ୍ତା ହାତେ ଧରବେ, ବଡ଼ଟା ଗୋଟେ ପୁରା ବନାବେ ଗୋଲ, ଛୁଆବେଲେ ମ୍ୟାଟ୍ରେ ଯଦି ଖେଳିଥିବେ ବେଲେ ବଢ଼ିଆ ବନେଇ ପାରବେ, ଏବେ ତ ଛୁଆମାନେ ଡୋର୍ରେ ଖେଳୁଛନ୍। ଆର୍ ଇତାକେ ଏନ୍ତା ପ୍ରେସ୍ କରବେ, ମୋତେ ଆଉ ଟିକେ ଚଉଡ଼ା ଦରକାର, ତ ମୁଇଁ ଆଉ ଟିକେ ବଡ଼ ଗୋଲ ବନଉଛେ। ସାଇଡ଼୍ ମାନଙ୍କୁ ଯେନ୍ତା ନାଇଁ ଫାଟବା ଟ୍ରାଏ କରବେ, ଇଟାକେ ରଖିଦଉଛେ, ଆଉ ମୁଇଁ ମୋର ଗ୍ରିଲର୍ଟା ପହିଲା ବସେଇ ଦଉଛେ। ଦେଖୁନ୍ ଗ୍ରିଲର୍ଟା ବସେଇଦେଲିନ, ଇଟା ଆମେ ତେଲରେ ନାଇଁ କରୁ, ଇତାକେ କର୍ମା ଆମେ ବଟର୍ରେ, ଯେହେତୁ ମଝାମଝି ଖାଲି ହେବା ମୁଁ ଟିକେ ବଟର୍ ବସେଇ ଦଉଛେ।
एबे आमर टिकीटा के आमे पकामा। देखरी तके 5 मिनट लगे छाड़ी दमा, एटा टिके पुड़पुड़ा हबार जरूरी है। एबे तके उल्टे दमा, देखुन मस्त हीचे। ସେ ବନ୍ର ସାଇଜ୍ର ଏକା ଆମେ ଏଇଟାକେ କର୍ମା, ଟିକେ ଫ୍ଲେମ୍ ବଢ଼ାମା, ଏଇଟା ପୁରା ବ୍ରାଉନ୍ ହେବାର ତକ ଆମେ ଏଇଟାକେ ଟିକିକେ ଭାଜମା। ସେ ଯାଇଛନ୍ ଟିକେ ହଏ, ତ ଦେଖୁନ୍ କେନ୍ତା ଗୋଲ୍ଡେନ୍ କଲର୍ ହେଇଗଲାନ। ଆଉ ଇଟାକେ ଏବେ ଆମେ କାଢ଼ିଦେମା, ଆଉ ଆମର୍ ବନ୍ଟାକେ ସେକିଦେମା। ପ୍ଲେଟ୍ରେ କାଢ଼ି ଦଉଛେ, ଆଉ ତାପରେ ଫେର୍ ବଟର୍ ଟିକେ ଦଉଛେ। ଏବେ ସେକମା ମୋର ବନ୍ କି ବର୍ଗର ଲାଗି ଏନ୍ତା ବନ୍ ମିଲ୍ସି, ସେଟା ହିଁ ମାର୍କେଟରୁ ଆନ୍ବେ। ଏତେକେ ମଝିରୁ କାଟିଦେବେ, ଆଉ ଏବେ ଏତେକେ ସେକିଦେମା। ପହିଲାଟା ଥିଲା ବନ୍ର ଫାର୍ଷ୍ଟ ଉପରର ପାର୍ଟଟା, ଆଉ ଏଟା ହେଉଛି ତଲଟା ବି ସେକି ହେଇଗଲାନ। ଏବେ ଏତେକେ କାଢ଼ି ଦଉଛେ। ଏଇଟା ଫେର୍ ଟିକେ ବଟର୍ ଦେଇଦେଲି, ଆଉ ମୋର ଚିକେନ୍ ବାଲା ବନ୍କେ ମୁଇଁ ସେକି ଦଉଛେ। ଚିକେନ୍ ପେଟିସ୍ ବନାବାର୍ ଲାଗି ଆମେ ଯେନ୍ ରେଡ଼ି କରିଥିଲା, ସେଟାକେ ବି ମୁଇଁ ଚଟକି କରିକିରି ଏନ୍ତା ଗୋଲ୍ ଗୋଲ୍ କରିଦେଲି ନ। ଆଉ ଏବେ ଇଟାକେ ବି ଇ ଜାଗାରେ ଆମେ ମୋର ଯେନ୍ ଫ୍ରାଇଂ ପ୍ୟାନ୍ ବଲର୍ ବାଲା ଏନ୍ତା ଦାବି ଦେଇକିନା ସେକିଦେମା। ଆଉ ଯେହେତୁ ଇଟା ଚିକେନ୍ ଏ, ସିଝବାର୍ ଲାଗି ଟିକେ ଅଧିକା ଟାଇମ୍ ଲାଗ୍ବା। ଇତାକେ ଇନ ବସେଇ ଦେଇଥିମା, ଆଉ ଆର ସାଇଡ଼୍ରେ ମୋର ଭେଜ୍ ଯେନ୍ ଅଛେ ବର୍ଗର୍ଟା, ତାକେ ଆମେ ଆସେମ୍ବୁଲ୍ କରିଦେମା। ତ ଚାଲୁନ୍ ସେଟାକେ ପହେଲା ଆସେମ୍ବୁଲ୍ କର୍ମା। ତ ଚାଲୁନ୍ ଇତାକେ ଏବେ ଆସେମ୍ବୁଲ୍ କର୍ମା। ଇଟା ହଉଛେ ତଲ୍ ପାର୍ଟଟା, ଇତାର୍ ଉପରେ ରହିବା ଆମର୍ ପେଟିସ୍ଟା। ପେଟିସ୍ ରହିବାର ଆଗରୁ ଇଥିରେ ଆମକୁ କାଣା ଦେବାକେ ପଡ଼୍ବା, ଟମାଟୋ ସସ୍, ଆଉ ଚିଲି ସସ୍। ଏତାକେ ସ୍ପ୍ରେଡ୍ କରାଇଦେମା, ଆଉ ଆମର୍ ବନ୍କେ ଇଥିରେ ଦେଇଦେମା, ସରି ଟିକିକେ ଆମ ଇଥିରେ ଦେଇଦେମା। ଦେମି ମୁଇଁ ମୋର ମେୟୋନିଜ୍, ମେୟୋନିଜ୍ ମୁଇଁ ପ୍ରାୟ ଏଇଟା ବିଗ୍ ବଜାରରୁ ହିଁ ଆନ୍ସି। ଯାର ଘରେ ଛୁଆ ଅଛନ୍ ସେମାନଙ୍କର ଘରେ ସିଓର ମେୟୋନିଜ୍ ଥିସି, ଆଜିକାଲି ତ ପ୍ରାୟ ସବକର ଘରେ ରହୁଛେ। ତାର ଉପରେ ଦେମି କାକୁଡ଼ି, ତାର ଉପରେ ଦେମି ଟମାଟୋ, ତାର ଉପରେ ଦେମି ପିଆଜ, ତାର ଉପରେ ଦେମା ଚିଜ୍, ବନ୍ଦ କର୍ମା ବନ୍ଦ ଟାକେ। ତ ହେଇଗଲା ଆମର୍ ଭେଜ୍ ବର୍ଗର୍ ରେଡ଼ି। ଦେଖୁନ୍ ଇତାର ଉପରେ ଖାଲି ଟୁଥପିକ୍ ଗୁଟେ ଆଉ ଚେରି ଗୁଟେ ଲଗେଇ ଦେସନ୍, ଆଉ ଇତାର ରେଟ୍ ହଉଛେ 50 ଟଙ୍କା। ତ ଇଟା ମୁଇଁ ଗୁଟେକେ 15 ଟଙ୍କାରେ ଆଣିଥିଲି, ଆଉ ସବ୍ଜି ପତର୍ ମ୍ୟାକ୍ସିମମ୍ ମୋର 30 ଟଙ୍କା ଖର୍ଚ୍ଚା ହେଇଥିବା। ତ ଭାବୁନ୍ ବାହାରେ ପରିଶ୍ରମ ଲାଗ୍ସି ନୋ ଡାଉଟ୍, ବଟ୍ ବାହାରର ଆଉ ଘରର ରେଟ୍ ନିଜେ ଆପଣ ଭାବି ପାରୁଥିବେ। ତ
तो ई हिसाब रे चिकन रोटा भी बनामी सेटा भी मुई आपन को देखौचे देखि पारु तुबे इटा भी हेई गला न मझिरा थोरे इटा के मुई उल्टे देथिली आउ इटा भी एबे पूरा रेड तो इटा हमर चिकन पेटीज उपरे अलगा ट्विस्ट देमी इतर उपरे का मुई चीज दे देमी सो दैट गरम रे सेटा मेल्ट हे जिबा आउ रे अधिक टेस्टी लागबा इतर प्राय ट्राई करबे से स्लाइस वाला चीज जे नाइसी सेटा यूज करबा ट्राई करबे बर्गर रे स्लाइस ता यूज करबा लागि मोर पाके स्लाइस ता नाइ थई से लागि मुई रेड कलाटा यूज करू नेक्स्ट एबे फ्राइंग पैन रे फेर थरे जेन बन अछे जेनता आमे भेज लागी सेटा के सेकी थिला काटी देकरी ऊपर तल दुहिटा इटा भी हंता आमे सेकी दमा तो एबे हमर बन के असेंबल करमा टमाटो चिली और मेयोनीज टा हमें ऊपर और बन रहे लगे दमा कितना लग ची तो मैं नानी के लिए तो बोलो तो तलर थे आमर तलर बन रे पेटिसटा मुझे देदेली तार उपर देमा टमाटो काकुड़ी आपन को जहा जहा भल लगसी कंचा खाबा के सब आप दे पारबे प्याज आउ इटा है गला चिकन बर्गर रेडी